ସରୁନି ଜଳ ଦୁର୍ଦ୍ଦଶା, ଉପକୂଳର ଉପାନ୍ତ ସବୁଠି ଜଳ କଷ୍ଟ, ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବାଟବଣା ବସୁଧା ଯୋଜନା, ବିକଳ୍ପ ସରକାର ଗଢ଼ିବାର ଚେତାବନୀ। ପାଣି ନାହିଁ ତ ଭୋଟ ନାହିଁ, ବିଶୁଦ୍ଧ ପାନୀୟ ଜଳ ନ ମିଳିଲେ ବିକଳ୍ପ ସରକାର ଗଢ଼ିବାର ଚେତାବନୀ ଦେଲେ ଗ୍ରାମବାସୀ। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବହଳତା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମ ପଞ୍ଚାୟତ କାଦୁଆଣୀ ଗାଁର। 24 ବର୍ଷର ସ୍ଥିର ସରକାର ପରେ ବି ଏଠାରେ ଯାଉନି ଜଳ ଦୁର୍ଦ୍ଦଶା, ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ଦୀର୍ଘ ଏକ ବର୍ଷ ପୂର୍ବରୁ ଏଠାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ବସୁଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କେଉଁଠି ପାଚେରୀ ଫାଟି ଆଁ କଲାଣି ତ କେଉଁଠି ପାଣି ଟାଙ୍କି ଫାଟିଗଲାଣି, ପାଇପ ତ ବିଛା ଯାଇଛି ହେଲେ କେଉଁଠି ପାଇପ ଉପୁଡ଼ି ପଡ଼ିଛି ତ କେଉଁଠି ଭାଙ୍ଗିଗଲାଣି। କେବଳ ଗୋଟିଏ ମାତ୍ର ସୋଲାର ଜଳ ପ୍ରକଳ୍ପ ଦୂର କରୁଛି ଗ୍ରାମରେ ବସବାସ କରୁଥିବା 400ରୁ ଅଧିକ ପରିବାରଙ୍କ ଜଳ କଷ୍ଟ। ଆମ ଗାଁରେ ପାଣି ନାହିଁ, ପିଇବା ପାଣିଟା ବହୁତ ସମସ୍ୟା ହୋଇଯାଇଛି। ଯେହେତୁ ପିଇବା ପାଣି ପାଇଁ ଆମକୁ 2 କିଲୋମିଟର କମସେ କମ୍ ଯିବା ପାଇଁ ପଡ଼ୁଛି, ଆଉ ତାପରେ ସେଥିରେ ବି ପାଣି ସମସ୍ତଙ୍କ ପାଇଁ ଅଣ୍ଟୁ ନେଇ ସୋଲାର ଟାଙ୍କି ଯଦି ଅଛି ସନ୍ଧ୍ୟାବେଳକୁ ପାଣି ସରିଯାଉଛି, ପିଇବା ପାଇଁ ପାଣି ଜମାରୁ ମିଳୁନାହିଁ। ସେଇ ବୋତଲେ ପାଣିକୁ ମାନେ କିଏ ଗ୍ଲାସେ କିଏ ଅଧା ଗ୍ଲାସ୍ ପିଇକି ବି ଚଳିକି ରହୁଛୁ, ନହେଲେ ଗୋଟିଏ ଟ୍ୟୁବୱେଲ୍ ଅଛି ଯେଉଁଥିରେ କି ଅନେକ ଲୁହାଗୁଣ୍ଡ ଜଳ ବାହାରୁଛି ସେଇଥିରୁ ପିଉଛୁ। ଆମର ଏଇ ବସୁଧା ଟାଙ୍କି ତିଆରି ହୋଇକି ଗୋଟେ ବର୍ଷ ହେଲା, ଗୋଟେ ବର୍ଷରେ ମାନେ କିଛି ଗୋଟେ ଉନ୍ନତି ନାହିଁ, ବହୁତ ନିମ୍ନମାନର କାମ ହୋଇଛି ସାର୍। ବର୍ଷେ ଭିତରେ ଆମର କିଛି ଉପଯୋଗ ନ ହୋଇକିରି ମାନେ ପାଚେରୀ ଭାଙ୍ଗିଲା, ଟାଙ୍କି ଫାଟିଲା, ଏ କଲର୍ ଫଲର ସବୁ ଉଠି ଯାଇଛି। ଗୋଟିଏ ସୋଲାର ଜଳ ପ୍ରକଳ୍ପ ଦୂର କରିପାରୁନି ପୁରା ଗାଁର ଜଳ କଷ୍ଟ, ତେଣୁ ବାଧ୍ୟ ହୋଇ ମହିଳାମାନେ ଅଳ୍ପ ପାଣି ବାହାରୁଥିବା ନଳକୂପରୁ ଧାଡ଼ି ବାନ୍ଧି ପାଣି ନେଉଥିବା ଦେଖାଦେଇଛି। ସେପଟେ ପୋଖରୀରେ ଯେଉଁ ପାଣିକୁ ଗୋରୁ ଗାଈ ଘୁଷୁରୀ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ଆଣି ଘରର ପ୍ରତ୍ୟେକଟି କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ଫଳଶୂନ। ଆଉ ଯେଉଁ ବସୁଧା ଟାଙ୍କି ଦେଇଛି ସେ ଖାଲିଟା, ସେ ତ ଗୋଟେ ବର୍ଷ ହେଲା ସେଇଟା ହେଇଛି, ସେ କିଛି କାମରେ ନାହିଁ। ଏହାରି ମଧ୍ୟରେ ଆମର ଏଇ 2-4 ଦିନ ଭିତରେ ଯଦି ପାଣି ଗାଁରେ ପାଣି ସପ୍ଲାଇ ନ ହୁଏ ତାହେଲେ ଆମର ତ ଭୋଟ ଆସୁଛି, ଏଇ ଭୋଟ ବେଳକୁ ଆମେ ନିଶ୍ଚିତ କିଛି ଗୋଟେ ବିକଳ୍ପ ପ୍ରଥା ଅବଲମ୍ବନ କରିବୁ। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ସରକାର କେବେ ବିଶୁଦ୍ଧ ପାଣି ଯୋଗାଉଛନ୍ତି। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।